ବ୍ୟବସ୍ଥା ଯାଞ୍ଚ କଲେ କିଭଳି ଆସନ୍ତାକାଲି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବ୍ଲିର ସତ୍ର ଆରମ୍ଭ ହେବାକୁ ଯାଉଛି ଆଉ ସେଥିପାଇଁ ଆମେ ଯେତେବେଳେ ସତ୍ର ହେଉଛି ଆମେ ବିଶେଷ ସୁରକ୍ଷା ବ୍ୟବସ୍ଥା କରୁଛୁ ଯେମିତି ଆଗ୍ରିକରୁ ଆସୁଥିଲେ ଆମେ ସେହି ଅନୁଯାୟୀ ବର୍ତ୍ତମାନ ବି କରାଯାଇଛି ତିନିଟା ଟିୟର୍ ସିକ୍ୟୁରିଟି ରହିବ ଇନ୍ସାଇଡର୍ ସିକ୍ୟୁରିଟି ରହିବ ତାପରେ ଇନର୍ କର୍ଡନ୍ ଅଛି ଆଉ ତାପରେ ପେରିଫେରି କର୍ଡନ୍ ଅଛି ପୁରାପୁରି ବ୍ୟବସ୍ଥା ରଖିବା ପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ଆମେ ତିଆରି କରିଛୁ ସେଇଟା ସବୁବେଳେ କାମ କରୁଥିବେ ଧର୍ଣ୍ଣାସ୍ଥଳରେ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କ ବିରୋଧ ପ୍ରଦର୍ଶନ କରିବା ପାଇଁ ତାଙ୍କ ଦାବି ରଖିବା ପାଇଁ ସେଠି ଶାନ୍ତି ସେ ସ୍ଥାନରେ ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ସ୍ପେଶାଲି ଫୋର୍ସ ଡିଟେଲ୍ କରାଯାଇଛି ଟ୍ରାଫିକ୍ ବ୍ୟବସ୍ଥା ଏଇଆଡ଼େ ଏ ଏରିଆରେ କେମିତି ସୁଚାରୁ ଭାବରେ ଚାଲିବ ସେଟା ପାଇଁ ବି ଆମେ ଗୋଟିଏ ବ୍ୟବସ୍ଥା ରଖିଛୁ ଡ୍ରିଲ୍ ତିଆରି କରାଯାଇଛି କେମିତି ଭେହିକଲ୍ ଇତ୍ୟାଦି ଡାଇଭର୍ଟ କରାଯିବ ଆଉ କେମିତି ମାନନୀୟ ଯେଉଁ ସଦସ୍ୟମାନେ ଅଛନ୍ତି ମନ୍ତ୍ରୀ ମହୋଦୟ ଅଛନ୍ତି ଅନ୍ୟାନ୍ୟ ଲୋକ ଅଛନ୍ତି ସେ କେମିତି ଭଲ ଭାବରେ ଏଠି ଅସୁବିଧା ନ ହୋଇକରି ଭିତରେ ଆସିପାରିବେ ସେଟା ଆମେ ଏନ୍ସ୍ୟୋର୍ କରିବୁ ଏ ସବୁ ବ୍ୟବସ୍ଥାକୁ ଏନ୍ସ୍ୟୋର୍ କରିବା ପାଇଁ ପାଖାପାଖି 28 ପ୍ଲାଟୁନ୍ ଫୋର୍ସ ଅର୍ 100 ପୋଲିସ ଅଫିସର ବାଛିକରି ଯେଉଁ ସବୁଠୁ କମ୍ପିଟେଣ୍ଟ ଓ ଭଲ ଅଫିସର ଅଛନ୍ତି ଓଡ଼ିଶା ପୋଲିସର ତାଙ୍କୁ ଏ ଡ୍ୟୁଟିରେ ଦିଆଯାଇଛି ଆମେ QRT ରଖିବୁ QRT ଅଛି ଯଦି କିଛି ଅସୁବିଧା ହେଲେ ବିଶେଷ ଅସୁବିଧା ହେଲେ ତାଙ୍କ ୟୁଜ୍ କରିହେବ ଅର୍ ଆସେମ୍ବ୍ଲି ସୁରକ୍ଷା ପାଇଁ ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଇତ୍ୟାଦି ଅଛି ସେଥିରେ ରିଏନ୍ଫୋର୍ସମେଣ୍ଟ କରାଯାଇଛି ଯେଉଁ ଇଷ୍ଟର୍ଣ୍ଣ ଗେଟ୍ ଅଛି ଅର୍ ନଦନ ଗେଟ୍ ଅଛି ତା ଛାଡ଼ିକରି ଗୋଟେ ସ୍ପିକର ପାଇଁ ଯେଉଁ ଅଲଗା ଗେଟ୍ ଅଛି ସ୍ପିକର ମହୋଦୟ ପାଇଁ ଯେଉଁ ଅଲଗା ଗେଟ୍ ଅଛି ତାହେଲେ ଯାହା ସୁରକ୍ଷାର ଆମେ ବ୍ୟବସ୍ଥା କରିବା କଥା ସେ ସମସ୍ତ କରାଯାଇଛି ଥ୍ୟାଙ୍କ ୟୁ।